କିଏ ସତ୍ସଙ୍ଗ କରୁଛନ୍ତି, କିଏ ଶିରିଡ଼ି ସାଇବାବା ସତ୍ସଙ୍ଗ କରୁଛି, କିଏ ସତ୍ୟସାଇ ସତ୍ସଙ୍ଗ କରୁଛି, କିଏ ପୂର୍ଣ୍ଣାନନ୍ଦ ସତ୍ସଙ୍ଗ କରୁଛି, କିଏ ଅଚ୍ୟୁତାନନ୍ଦ ସତ୍ସଙ୍ଗ କରୁଛି। ସତ୍ସଙ୍ଗ କରୁନଥିବା ଲୋକ ଏ ଦୁନିଆରେ କେହି ନାହାନ୍ତି। ତାହେଲେ ହେ ଭଗବାନ, ଯଦି ଏ ପୃଥିବୀର ସବୁ ଲୋକ ସତ୍ସଙ୍ଗ କରୁଛନ୍ତି, ତାହେଲେ ସମସ୍ତଙ୍କର ତ ଈଶ୍ୱର ପ୍ରାପ୍ତି ହେଇସାରିବ, ସମସ୍ତଙ୍କର ତ ବୈକୁଣ୍ଠ ପ୍ରାପ୍ତି ହେଇସାରିବ। ବୈକୁଣ୍ଠ ଭୁବନରେ ଜାଗା ଅଛି ତ? ବିଶ୍ୱର ଲୋକ ସଂଖ୍ୟା 360 କୋଟି, ଭାରତର ଲୋକ ସଂଖ୍ୟା ପାଖାପାଖି 200 କୋଟି କି ନାହିଁ? ଓଡ଼ିଶାର ଲୋକ ସଂଖ୍ୟା 4.5 କୋଟି, 5 କୋଟି ହେଲାଣି ଆସିକି। ଯଦି ଦେଖାଯାଏ, 2011 ସେନ୍ସସ୍ ହେଇନି, 21 ସେନ୍ସସ୍ ବି ହେଇପାରିନି, 21 ହେଇପାରିନି। 11 ସେନ୍ସସ୍ ଅନୁସାରେ ଭାରତବର୍ଷର ଜନସଂଖ୍ୟା 150 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 200 କୋଟିରେ ଆମେ ପହଞ୍ଚିଲେ। ସମଗ୍ର ବିଶ୍ୱ 350 କୋଟିରୁ 400 କୋଟି ଜନସାଧାରଣ, ଆଉ ସମସ୍ତେ ସତ୍ସଙ୍ଗ କରୁଛନ୍ତି। ଯିଏ ସତ୍ସଙ୍ଗ କରେ, ତାର ବୈକୁଣ୍ଠ ପ୍ରାପ୍ତି ହୁଏ। ତାହେଲେ ଏ ପ୍ରଭୁ, ସାରା ବୈକୁଣ୍ଠ ତ ଭରି ସାରିବଣି। ଭଗବାନ ବିଷ୍ଣୁ କହୁଛନ୍ତି, ଚାଲ ଚାଲ, ଦେଖିବା ଚାଲ। ସବୁ ଲୋକ ସତ୍ସଙ୍ଗ କରୁଛନ୍ତି ଆଉ ବୈକୁଣ୍ଠ କେତେ ଜଣ ପ୍ରାପ୍ତି ହେଉଛନ୍ତି? ବାସ୍ତବରେ ସେ ସତ୍ସଙ୍ଗ କରୁଛନ୍ତି ତ? ଶଙ୍କର ଭଗବାନ କହିଲେ, ପ୍ରଭୁ, କେମିତି ମୁଁ ତର୍ଜମା କରିବି ଏ ସଂସାର ଲୋକ ବାସ୍ତବରେ ସତ୍ସଙ୍ଗ କରୁଛନ୍ତି କି ନାହିଁ? ନା, ଦେଖ, ଗଙ୍ଗା ସାଗର ମେଳା ଚାଲିଛି, କୁମ୍ଭ ମେଳା। ସବୁ ଲୋକ, ସାଧୁ ସନ୍ଥ ମାନେ, ମହତ ଲୋକମାନେ, ଜ୍ଞାନୀ ଲୋକମାନେ, ବୁଦ୍ଧିଜୀବୀ ମାନେ, ମହାମନୀଷୀ ମାନେ, ଗୁରୁ, ଶ୍ରୀ ଗୁରୁ, ସଦ୍ଗୁରୁ, ଜଗଦ୍ଗୁରୁ, ପରମ ଗୁରୁ, ସଂସାର ତ୍ୟାଗୀ, ବାନପ୍ରସ୍ଥ ଧାରୀ ସାଧୁମାନେ, ସନ୍ଥ ମାନେ, ପରିବ୍ରାଜକ ମାନେ, ଧର୍ମ ପ୍ରଚାରକ ମାନେ, ଧର୍ମ ଯାଜକ ମାନେ କୁମ୍ଭମେଳାରେ ସ୍ନାନ କରୁଛନ୍ତି। ସମସ୍ତଙ୍କ ବୈକୁଣ୍ଠ ପ୍ରାପ୍ତିର ହକଦାର ସେମାନେ। ଯେ ଗଙ୍ଗା ସ୍ନାନ କରିବ, କୁମ୍ଭମେଳାରେ ସ୍ନାନ କରିବ, ବୈକୁଣ୍ଠ ପ୍ରାପ୍ତି ହେବ। ଦେଖ, କେଇ ଜଣଙ୍କର ବୈକୁଣ୍ଠ ପ୍ରାପ୍ତି ହେଉଛି। ଶଙ୍କର ଭଗବାନ କେମିତି ନା, ତାକୁ ଗୋଟେ କୁଷ୍ଠ ରୋଗୀ ହେଇକି ଯାଅ ନା, ସେଠି ଟିକେ କହିବ, ଆଜ୍ଞା, ମୁଁ ଗୋଟେ କୁଷ୍ଠ ରୋଗୀ, ମୋତେ ଜଣେ ସାଧୁ କହିଛନ୍ତି ଗଙ୍ଗାରେ ସ୍ନାନ କଲେ ମୋର ଏ କୁଷ୍ଠ ରୋଗ ଭଲ ହେଇଯିବ। ଶଙ୍କର ଭଗବାନ କହିଲେ, ପ୍ରଭୁ, ବୁଝିଗଲି, ଆପଣଙ୍କ କହିବା କଥା ମୁଁ ବୁଝିଗଲି। ସାଙ୍ଗେ ସାଙ୍ଗେ ଜଗତଜନନୀ ପରମ ବନ୍ଦନୀୟା ପାର୍ବତୀ ମାଙ୍କୁ କହିକି ଗଙ୍ଗା କୂଳରେ ଗୋଟେ କୁଷ୍ଠ ରୋଗୀ ହେଇକି ଦେଇଦେ ଗୋଟେ ଭିକ ମାଗ, ଗୋଟେ ଭିକ ମାଗନ୍ତି। ଶଙ୍କର ଭଗବାନ କହିଲେ, ତାଙ୍କର ପାର୍ବତୀ ମା ତାଙ୍କ ପାଖରେ ବସିକି ତାଙ୍କ ମୁଣ୍ଡକୁ ଆସୁଛନ୍ତି। କିଏ କିଏ 2 ପଇସା, 5 ପଇସା, 10 ପଇସା, ଆଠଣା ଟଙ୍କା ପକେଇ ଯାଉଛନ୍ତି। ଆଜିକାଲି ପଇସା ଟଙ୍କା। ପାର୍ବତୀ ତ ସୁନ୍ଦରୀ ସ୍ତ୍ରୀ, ସେ ଗୋଟେ ବୁଢ଼ୀ ଯାଏ, ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକଟା ବହିଯିବ। ଏ ବୁଢ଼ାଟା କୁଷ୍ଠ ରୋଗୀ, ଗୋଟେ ସୁନ୍ଦରୀ ସ୍ତ୍ରୀଟା, ଏମିତି ବି ଟାହି ଟାପରା କରିକି ଯାଇଛନ୍ତି। ବହୁ ବିକଳ ହେଇକି ଶିବ କହୁଛନ୍ତି, ଏ ଭାଇମାନେ, ମୁଁ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଛି। ମୋତେ ମୋର ଗୁରୁ କହିଛନ୍ତି, ଯଦି ଗଙ୍ଗା ସାଗର ସମୟରେ, ମେଳା ସମୟରେ ମୋତେ ଗଙ୍ଗାରେ ଟିକେ ଗାଧୋଇ ପଡ଼ିବି, ମୋର କୁଷ୍ଠ ରୋଗ ଭଲ ହେଇଯିବ। ମୋତେ ଟିକେ ଧରି ଧରି ଗଙ୍ଗା ଯାକେ ନେଇଯାଆନ୍ତୁ। ଏତେ ବାଟ ଚାଲି ଚାଲି ଆସିଲି, ଆଉ ଟିକେ ବାଟରେ ଗଙ୍ଗା, ମୁଁ ଗଙ୍ଗା ପାଖକୁ ଯାଇପାରୁନି। ଏ ଭାଇମାନେ, ଏ ସାଧୁମାନେ, ଏ ସନ୍ନ୍ୟାସୀମାନେ, ଏ ସନ୍ଥମାନେ, ଆପଣମାନେ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି, ମୋତେ ଟିକେ ନେଇଯାଉନାହାନ୍ତି? କେହି ଅନେଇ ନାହାନ୍ତି ତାକୁ। ନାଇଁ ନାଇଁ, ତ ଛୁଇଁବ କୁଷ୍ଠ ରୋଗଟା, ମୁଁ ବା ପବିତ୍ର ହେଇଯିବି ଗଙ୍ଗାରେ ଗାଧୋଇ ପଡ଼ିଲେ। ସାଧୁ ସନ୍ଥମାନେ ମଧ୍ୟ ତାଙ୍କୁ ନେଲେ ନାହିଁ, ଯୁବକ ଯୁବତୀମାନେ ମଧ୍ୟ ତାଙ୍କୁ ନେଲେ ନାହିଁ। ତ୍ରାହି ଚାପଡ଼ା କରି ପଡ଼ିଲେ। ଏମିତି ସକାଳୁ ରାତି 10ଟା ହେଲା। ରାତି 10ଟା ପରେ ଧୀରେ ଧୀରେ ଗହଳି କମିଗଲା। ବୁଡ଼ ସମୟ ଦିନରେ ହୁଏ, ରାତିରେ କି ଆଉ ବୁଡ଼ ଅଛି? ତଥାପି ଦୂର ଦୂରାନ୍ତର, ଆମ ଭଳିଆ ଦୂର ଦୂରାନ୍ତର ଯେଉଁ ଭକ୍ତ ଯାଇଥିବେ, ଟ୍ରେନରେ ଓହ୍ଲେଇଲେ 9ଟା ହଉ 10ଟା ହଉ, ଗଙ୍ଗାରେ ବୁଡ଼ ପକେଇଦେବା। ତେଣୁ ଏମିତି ଯାଇକି ଦେଖିଲେ ଗୋଟେ ମୋଚି ଲୋକଟି, ମୋଚିଟିଏ ଗୋଟେ ଢାଳଟେ ଧରିକିରି, ଗାତେ ଗାମୁଛା ଧରିକି ଧାଇଛି। ତାକୁ ଦେଖିକି ଶଙ୍କର ଭଗବାନ ଚିଲ୍ଲେଇଲେ, କହିଲେ, ହେ ଭାଇ, ହେ ଭାଇ, ତମେ ଯାଉଛନ୍ତି ନା? ହଁ, ମୁଁ ଗଙ୍ଗାକୁ ଯାଏ, ସ୍ନାନ କରିବାକୁ ଯାଉଛି। ମୁଁ ଘରେ ଗାଧାଏ ଯେ, କୁମ୍ଭମେଳା ଚାଲିଛି ତ, ତେଣୁ ଗଙ୍ଗା ଟିକେ ପବିତ୍ର ହେଇକି। ନା ଭାଇ, ଦେଖ, ଏତେ ଲୋକଙ୍କୁ କହିଲି, କେହି ଟିକେ ମୋତେ ନେଲେନି। ମୁଁ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଛି, କୁଷ୍ଠ ରୋଗ ମୁଁ ଭୋଗୁଛି। ମୋର ଗୁରୁ କହିଛନ୍ତି, ଯଦି କୁମ୍ଭମେଳା ସମୟରେ ଗଙ୍ଗା ସ୍ନାନ ମୁଁ କରିପାରେ, ତାହେଲେ ମୁଁ କୁଷ୍ଠ ରୋଗ ଭଲ ହେଇଯିବ। ଟିକେ ଦୟାକରି ମୋତେ ଏ ଗଙ୍ଗା ପର୍ଯ୍ୟନ୍ତ ନେଇଯିବ କି? ଏ ମୋ ସ୍ତ୍ରୀ ମୋତେ ନେଇପାରୁନି, ଧରିକି ଟେକି ଟେକି ନେଇପାରୁନି। ସେ ସାଙ୍ଗେ ସାଙ୍ଗେ ସେ ଯୋଉ ମୋଚିଛି, ଭାଇ, ଗଙ୍ଗାରେ ଗାଧୋଇ ପଡ଼ିଲେ ଆପଣଙ୍କର କୁଷ୍ଠ ରୋଗ ଭଲ ହେଇଯିବ? ତା ଢାଳକୁ ସେ ପକେଇଦେଲା ସେଇଠି। ଚାଲ, ଆଉ ମୋର ଗଙ୍ଗାରେ ସ୍ନାନ କରିବା ଦରକାର ନାହିଁ। କମଣ୍ଡଳକୁ ତାର ଢାଳ ସବୁ ଫୋପାଡ଼ି ଦିଏ। କହିଲା, ହେ ମାଉସୀ, ତମେ ଗୋଟା ପାଖରୁ ଧର, ମୁଁ ଗୋଟା ପାଖରୁ ଧରୁଛି। ତମେ ସ୍ତ୍ରୀ ଲୋକ ଧରିପାରିବନି। ନିଜେ କୁଣ୍ଢେଇ କାନ୍ଧେଇକି ଶଙ୍କର ଭଗବାନଙ୍କୁ ନେଇକି ଗଙ୍ଗା ପାଣି ଦେଲେ, ମହାରାଜ, ଆପଣ ଗଙ୍ଗା ସ୍ନାନ କରନ୍ତୁ। ପ୍ରଭୁ ବୁଡ଼ିଗଲେ, ବୁଡ଼ିକି ଉଠି ପଡ଼ିଲେ। ଦେଖିଲେ ଶିବ ହେଇକି ଉଠିଲେ। ଏବେ ତଥାସ୍ତୁ ବତ୍ସ, ଏ ସମଗ୍ର କୁମ୍ଭ ମେଳାରେ, ଏ ଗଙ୍ଗା ସାଗରରେ କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ବୁଡ଼ ପକେଇକି ମୁକ୍ତ ହେବା ପାଇଁ, କର୍ମ ବନ୍ଧନରୁ ମୁକ୍ତ ହେବା ପାଇଁ, ବୈକୁଣ୍ଠ ପ୍ରାପ୍ତି ପାଇଁ, ଈଶ୍ୱର ପ୍ରାପ୍ତି ପାଇଁ। ଆଜି 350 କୋଟି ଲୋକ ସମଗ୍ର ବିଶ୍ୱରୁ ଆସିଛନ୍ତି ଗଙ୍ଗା ସାଗର ମେଳାରେ ଗଙ୍ଗା ସ୍ନାନ କରିବା ପାଇଁ। ଏ 300 କୋଟିରୁ ଏ ଜଣେ ଲୋକ ବୈକୁଣ୍ଠ ପ୍ରାପ୍ତିର ଯୋଗ୍ୟ। ହେ ଜଗତ ଜନନୀ ପରମ ବନ୍ଦନୀୟା ପାର୍ବତୀ ମାତା, ହେ ନନ୍ଦୀ ଭୃଙ୍ଗୀ, ହେ ଦେବର୍ଷି ନାରଦ, ଆପଣମାନେ ଜିଜ୍ଞାସା କରି ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଆପଣ କହୁଛନ୍ତି ଯିଏ ସତ୍ସଙ୍ଗ କରେ ତାର ବୈକୁଣ୍ଠ ପ୍ରାପ୍ତି ହୁଏ। ଆପଣ କହୁଛନ୍ତି ଯିଏ କୁମ୍ଭ ମେଳାରେ ଗଙ୍ଗା ସ୍ନାନ କରେ ତାର ଈଶ୍ୱର ପ୍ରାପ୍ତି ହୁଏ। କୋଟି କୋଟି ଲୋକ, କୋଟି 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 ଲୋକ କୁମ୍ଭ ମେଳାରେ ଗଙ୍ଗା ସ୍ନାନ କରୁଛନ୍ତି। ଏ ସମଗ୍ର ବିଶ୍ୱର ପ୍ରତ୍ୟେକ ମଣିଷ ସତ୍ସଙ୍ଗ କରୁଛନ୍ତି। ମା ଯଦି ଗାୟତ୍ରୀ ସତ୍ସଙ୍ଗ କରୁଛି, ପୁଅ ଅନୁକୂଳଚନ୍ଦ୍ର ସତ୍ସଙ୍ଗ କରୁଛି। ଆର ଭାଇଟା ବିବେକାନନ୍ଦ ସତ୍ସଙ୍ଗ ଗଲା, ତାପର ଭାଇଟା ବଡ଼ବାପା ଜଗନ୍ନାଥ ସତ୍ସଙ୍ଗରେ ଆଇଲାଣି, କିଏ ଇସ୍କନରେ ମିଶିଗଲାଣି। ଆପଣଙ୍କ ପରିବାର ଯଦି ପାଞ୍ଚ ଜଣ ଥିବେ, ପାଞ୍ଚ ପ୍ରକାରିଆ ସତ୍ସଙ୍ଗ ଆପଣଙ୍କ ଘରେ ହେଉଥିବ। ଯେମିତି କିଏ ବିଜେଡି, କିଏ କଂଗ୍ରେସ, କିଏ କମ୍ୟୁନିଷ୍ଟ, କିଏ ବିଜେପି, ଏମିତି ଯେମିତି ଗୋଟା ଘରେ ପାଞ୍ଚଟା ରାଜନୈତିକ ଦଳ, ସେମିତି ଗୋଟା ଗୋଟା ଘରେ ପାଞ୍ଚ ଛଅଟା ସତ୍ସଙ୍ଗ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷ ରହୁଛନ୍ତି। ପ୍ରଭୁ କହୁଛନ୍ତି ସତ୍ସଙ୍ଗ କରିଦେଲେ ଈଶ୍ୱର ପ୍ରାପ୍ତି ହୁଏ, ଏହା ସତ। ସତ୍ସଙ୍ଗ କରିଦେଲେ ବୈକୁଣ୍ଠ ପ୍ରାପ୍ତି ହୁଏ, ଏହା ସତ।